ଆକାଶରେ ଉଡୁଥିଲା ବିମାନ, ଭିତରେ ବସିଥିଲେ ରଶ୍ମିକା ମନ୍ଦନା ଆଉ କିଛି ଯାତ୍ରୀ। ଦେଖୁ ଦେଖୁ ହୋଇଯାଇଥାନ୍ତା ଦୁର୍ଘଟଣା। ହେଲେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ବଞ୍ଚିଗଲେ। ମରୁ ମରୁ ବଞ୍ଚିଗଲେ ରଶ୍ମିକା ମନ୍ଦାନା। ଜାଣିଲା ପରେ ଡରିଗଲେ ଫ୍ୟାନ୍ସ ମାନେ। ରଶ୍ମିକା ବସିଥିବା ବିମାନ ଜଳି ଯାଇଥାନ୍ତା। ଉଡୁଥିବା ବିମାନକୁ ସଙ୍ଗେ ସଙ୍ଗେ ଓହ୍ଲାଗଲା। ହଁ ଆଜ୍ଞା, ଏବେ ଗୋଟିଏ ଷ୍ଟୋରିକୁ ସେୟାର କରି ରଶ୍ମିକା ମନ୍ଦାନା ଲେଖିଛନ୍ତି, "ମୋ ସହିତ ଏମିତି କିଛି ଘଟି ଯାଇଥାନ୍ତା। ମୁଁ ଆଜି ମୃତ୍ୟୁ ମୁଖରୁ ଫେରି ଆସିଲି।" ଆଉ ଭଗବାନଙ୍କୁ 100 ଥର ମୁଣ୍ଡିଆ ମାରିଛନ୍ତି ରଶ୍ମିକା। କହିଛନ୍ତି, "ମୋ ଜୀବନ ବଞ୍ଚାଇ ଦେଲେ ଭଗବାନ।" ହଁ ଆଜ୍ଞା, ଯେଉଁ ବିମାନରେ ରଶ୍ମିକା ମନ୍ଦାନା ଯାତ୍ରା କରୁଥିଲେ, ଉକ୍ତ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଲା। ରଶ୍ମିକା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ଫଟୋ ସେୟାର କରିଥିଲେ, ଯେଉଁଠାରେ ସେ ତାଙ୍କ ସିଟ୍ରେ ବସିଥିବାର ନଜର ଆସିଛନ୍ତି। ଏ ଫଟୋକୁ ସେୟାର କରି ରଶ୍ମିକା ଲେଖିଛନ୍ତି, "କିଭଳି ଭାବେ ଆଜି ଆମେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛୁ।" ଅଭିନେତ୍ରୀ ଶ୍ରଦ୍ଧା ଦାସ ମଧ୍ୟ ରଶ୍ମିକାଙ୍କ ସହ ଫଟୋରେ ନଜର ଆସିଛନ୍ତି। ତେବେ ଅଭିନେତ୍ରୀ ବସି ଯାଇଥିବା ବିମାନ ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। କିନ୍ତୁ ଉଡ଼ାଣ ସମୟରେ ଯାନ୍ତ୍ରିକ ତ୍ରୁଟି ହେତୁ ବିମାନକୁ ମୁମ୍ବାଇରେ ଜରୁରୀ ଅବତରଣ କରାଯାଇଥିଲା। ସୌଭାଗ୍ୟବଶତଃ ବିମାନରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କେହି ଆହତ ହୋଇନାହାନ୍ତି। ଏ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଉଡ଼ାଣ ଭରିଥିଲା ବିମାନ, ସେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ସମସ୍ତେ ଭୟଭୀତ ହୋଇଗଲେ। ଏମିତିକି ରଶ୍ମିକା ମନ୍ଦାନା ବାରମ୍ବାର ଭଗବାନଙ୍କୁ ଡାକୁଥିଲେ। ହେଲେ ପରେ ବିମାନ ଉଡ଼ାଉଥିବା ଚାଳକଙ୍କର ମୁଣ୍ଡକୁ ବୁଦ୍ଧି ଜୁଟିଥିଲା ଆଉ ବିମାନକୁ ଅବତରଣ କରିଥିଲେ। ହଁ ଆଜ୍ଞା, ଅଭିନୟ ଜୀବନ କଥା କହିବାକୁ ଗଲେ ରଶ୍ମିକାଙ୍କୁ ପୁଷ୍ପା 2ରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ର ଚଳିତ ବର୍ଷ ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ରିଲିଜ୍ ହେବା କଥା କୁହାଯାଉଛି। ତେବେ ପୁଷ୍ପା 2 ସିନେମାରେ ପ୍ରଥମ ଭାଗ ପରି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ନଜର ଆସିବେ। ତ ଏଭଳି ସ୍ଥିତିରେ ଯେତେବେଳେ ସେ ବିମାନରେ ଉଡୁଥିଲେ, ଆଜି ତାଙ୍କ ସହିତ ଏଭଳି କିଛି ଘଟିଗଲା, ଯାହାକି ସେ ଜୀବନ ସାରା ଏହି କଥାକୁ କେବେ ଭୁଲି ପାରିବେ ନାହିଁ। ଯେମିତି ଆଜି ଯମ ମୁହଁରୁ ଫେରି ଆସିଛନ୍ତି ରଶ୍ମିକା ମନ୍ଦାନା। ଆଉ ଫ୍ୟାନ୍ମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଏ କଥା ଶୁଣି ଯେ ଆଜି ତାଙ୍କର ପ୍ରିୟ ଅଭିନେତ୍ରୀ ବଞ୍ଚି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ, ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।